ସେ ସମୟରେ ଯାହା ଯାହା କିଛି ମେଟର ୟୁଜ୍ କରିଥିଲେ ଗଡ଼ୁଟେ ପାଇଟିଟେ ସବୁ ଶୁଖୁଆ ହେଇଛି। ଆଉ ଦେଖିବେ ଗୋଟେ ଛୋଟିଆ ଏକଦମ ଯେଉଁ ଟ୍ରେନ୍ର ବର୍ଥ ନୁହଁ, ଟ୍ରେନ୍ର ବର୍ଥ ବି ସରୁଆ ଗୋଟେ ସିମେଣ୍ଟର ପିଣ୍ଡି ଶୋଇବା ପାଇଁ। ଘରଟା ବେଶୀ ନୁହଁ, ଚଉଡ଼ା 5 ଫୁଟ ଖଣ୍ଡେ ହେବ, ଲମ୍ବା 10 ଫୁଟ ଖଣ୍ଡେ ହେବ, ସେଠିକି ଘର ଖଣ୍ଡେ ସେ ଭିତରେ ସୁନ୍ଦର ହେଉଥିଲେ। ଏବଂ ସକାଳୁ ତାଙ୍କର ଡେଲି ଲାଇଫ୍ଟା ବଡ଼ ମଜା ଥିଲା। ସକାଳୁ କିଏ ଜଣେ ଆସିବ ସେ ପର୍ଯ୍ୟନ୍ତ, ଆଉ ସେଇଠି ଆଟାଚ୍ ନାହିଁ, ଲେଟ୍ରିନ୍ ବାଥରୁମ୍ ଆଟାଚ୍ ନୁହଁ। ସକାଳୁ କିଏ ଜଣେ ନେଇକି ଗୋଟେ ପାଛିଆ ଦେଇଦିଅ, ପାଛିଆରେ ଝାଡ଼ା ଯିବାକୁ ପଡ଼ିବ। ଗୋଟେ ବାଲ୍ଟି ପାଣି ଏବଂ ଗୋଟେ ଗିନା ଦେଇଥିବେ, ସେ ଗିନାରେ ଶୌଚ ହେବ, ସେ ଗିନାରେ ଡାଲି ଖାଇବ, ସେ ଗିନାରେ ପାଣି ପିଇବ। ଯେଉଁମାନେ ମା' ସେମାନଙ୍କୁ ଭଲ ପାଇକି ସୁଖ ଖୋଜିବେ, ଭାଇ ଭଉଣୀମାନେ ଆମ ଭଗବାନ କେମିତି ବଞ୍ଚନ୍ତି ଦେଖ, ସେଇ ଡାଲି ଦିଆହେବ, ସେ ଯେଉଁ ଗିନା, ସେ ଗିନାରେ ଡାଲି ଭାତ ସହିତ ଡାଲି ଦିଆହେବ, ସେ ଗିନାରେ ଗାଧେଇବେ, ସେ ଗିନାରେ ପାଣି ପିଇବ, ସେ ଗିନାରେ ଶୌଚ ହେବ। ଏବଂ ସେ ତ ମଜାରେ ଲେଖିଛନ୍ତି, ଏଇ ଲାଇଫ୍କୁ ବଡ଼ ହ୍ୟୁମରିୟସ୍ ଲେଖିଛନ୍ତି। ଆଉ ଲେଖିଛନ୍ତି ସକାଳ 8 ବେଳକୁ ମେହେନ୍ତର ଆସିବ, ତମ ପାଛି ଆଣିକି ପଳେଇବ। ଆଉ ବାଇଚାନ୍ସ ଯଦି ଦିନର ଅବେଳରେ ଯଦି ଅସୁବିଧା ହେଲା, ଝାଡ଼ା ଗଲ, ତାହେଲେ ପନିସମେଣ୍ଟ ହେଉଛି ଆର ଦିନ ସକାଳ 8 ଯାଏଁ ସେ ପାଛିଆ ଘର ଭିତରେ ଥିବ। ହବ ଏଇ ଭାବରେ ସେ ଭିତରେ ସେ ବଞ୍ଚନ୍ତି। ଏବଂ ଏତେ କଷ୍ଟ ଭିତରେ ମଝିରେ ମଝିରେ ନିଅନ୍ତି, କୋର୍ଟକୁ ନିଅନ୍ତି, କୋର୍ଟରେ ସବୁବେଳେ ପଚାରନ୍ତି ଆଉ କିଏ କିଏ ଦଳ ଅଛନ୍ତି, ତୁମର ମୁଖ୍ୟ କିଏ, କେତେ ଲୋକ ମାରିବାକୁ ତମେ ପ୍ଲାନ୍ କରିଥିଲ, କ'ଣ କରିଥିଲ, ସବୁଦିନ ଜବାବ ସୁଆଲ ହେବ। ଶ୍ରୀଅନ୍ତଙ୍କ ସପକ୍ଷରେ ଓକିଲ ହେବା କିଏ ବାହାରିଲେନି, କାରଣ ସବୁବେଳେ ସମସ୍ତେ ପୋଲିସକୁ ଡରୁଥିଲେ। ସେ ସମୟରେ ହଠାତ୍ ଗୋଟେ ଭଦ୍ର ବ୍ୟକ୍ତି ନିଜେ ସ୍ୱୀକାର କଲେ ଯେ ମୁଁ ଦାୟିତ୍ୱ ନେବି। ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ଦାସ, ଆମର ଓଡ଼ିଶାର ଯେ ଅଧ୍ୟାପକ ସେ ନୁହଁ, ତାଙ୍କ ନାଁ ବି ଚିତ୍ତରଞ୍ଜନ ଦାସ, ମାଙ୍କୁ ଭଲ ପାଉଥିଲେ। ଯେତିକି ତମେ ଓଡ଼ିଆ ଅନୁବାଦ ଦେଖୁଛ ଶ୍ରୀଅନ୍ତଙ୍କର ମାଙ୍କର, ସେ ଚିତ୍ତରଞ୍ଜନ ଦାସ କରିଛନ୍ତି। ଚିତ୍ତ ଭାଇ ଆମର ଓଡ଼ିଶାର ସେ ନୁହଁ, କଲିକତାରେ ଜଣେ ପ୍ରଖ୍ୟାତ ଓକିଲ ଥିଲେ ଚିତ୍ତରଞ୍ଜନ ଦାସ, ସେ ଦାୟିତ୍ୱ ନେଲା। ସେ ଦାୟିତ୍ୱ ନେବା ପଛରେ ଗୋଟେ ବଢ଼ିଆ କାହାଣୀ ଅଛି। ହଠାତ୍ ଗୋଟେ ଦିନ ତାଙ୍କ ମାଆଙ୍କୁ ସ୍ୱପ୍ନ ହେଲା, ସେ ମା କାଳୀ ଆସିକି ତାଙ୍କ ମା ଆଉ ଚିତ୍ତରଞ୍ଜନ ଦାସ ସବୁ ଦକ୍ଷିଣ କଲିକତାର ମ୍ୟାକ୍ସିମମ୍ ଲୋକ ତ କାଳୀ ଭକ୍ତ, ଶକ୍ତି ପୂଜା ସେଠି ଭଲ ହୁଏ। ଆଜି ଏବେ ବି ଯଦି ଭାରତବର୍ଷରେ ବୁଲି ବୁଲି ଦେଖିବ, ଦଶହରା ପୂଜା ବଢ଼ିଆ ହୁଏ କଲିକତାରେ। ତାଙ୍କର ଚିତ୍ତରଞ୍ଜନ ଦାସ ବି କାଳୀ ଭକ୍ତ ଥିଲେ, ତାଙ୍କ ମା ତ ବହୁତ ବଡ଼ ଭକ୍ତ ଥିଲେ। ଯେ ତ ପ୍ରଫେସନାଲି ଲୋକ ଟିକେ ଭକ୍ତିଆ କମ୍ ଥାନ୍ତିନି, ତାଙ୍କ ମା ବଡ଼ ଭକ୍ତ ଥିଲେ। ହଠାତ୍ ତାଙ୍କ ମାଆଙ୍କ ରାତିରେ ଦର୍ଶନ ହେଲେ ମା କାଳୀ, ଏବଂ କହିଲେ ତୋ ପୁଅକୁ କହିବୁ ସେ ମୋ ପୁଅ ଦାୟିତ୍ୱ ନେବ, ବୁଝିହେଲା, ତୋ ପୁଅ କହିବୁ ସେ ମୋ ପୁଅର ଦାୟିତ୍ୱ ନେବ। ଚିତ୍ତରଞ୍ଜନ ଦାସ ବି ଆଗକୁ ଆସୁନଥିଲେ, କାରଣ ଯିଏ ସେମାନଙ୍କ ସାଙ୍ଗରେ ଗଲା ତା ଉପରେ ଟାର୍ଗେଟ୍ ନା ପୋଲିସର। ଏଥର ଚିତ୍ତରଞ୍ଜନ ଦାସ କହିଲେ ହଁ ଓକେ, ଚିତ୍ତରଞ୍ଜନ ଦାସ ଓକିଲ ହିସାବରେ ଶ୍ରୀଅନ୍ତଙ୍କର କେସ୍ ଲଢ଼ିଲେ। ଏବଂ ଚିତ୍ତରଞ୍ଜନ ଦାସଙ୍କର ଯେଉଁ କୋର୍ଟର ଯେଉଁ କମେଣ୍ଟ, ସେଇଟା ଗୋଟେ ପୃଥିବୀ ବିଖ୍ୟାତ କମେଣ୍ଟ। ଆଜି ଯାହାକୁ ତୁମେ ସବୁ କାଠଗଡ଼ାରେ ଛିଡ଼ା ହୋଇ କରିଛ, ଏ ଗୋଟେ କୋର୍ଟ ଭିତର କାଠଗଡ଼ା ନୁହଁ, ଏ ସମଗ୍ର ପୃଥିବୀର ଭଗବାନଙ୍କର କାଠଗଡ଼ା ଛିଡ଼ା ହୋଇଛନ୍ତି। ଯେଉଁଦିନ ଏସବୁ ଘଟଣା ଦୁର୍ଘଟଣା ନିରବ ହୋଇଯିବ, ଶାନ୍ତ ହୋଇଯିବ, ତାପରେ ମଣିଷ ଚିହ୍ନିବ ବ୍ୟକ୍ତି କିଏ, କେବଳ ଆମ ଦେଶରେ ନୁହଁ, ସାତ ସମୁଦ୍ର ପାରି ଦେଶର ଦେଶାନ୍ତରରୁ ବି ମଣିଷ ଭକ୍ତିଆଙ୍କୁ ସ୍ୱୀକାର କରିବ, ପୂଜା କରିବ, ମାନିବ, ଏ ପ୍ରକାର ବ୍ୟକ୍ତିକୁ ତୁମେ ସବୁ ଏଠି ଛିଡ଼ା କରିଛ। ଏବଂ ଶ୍ରୀଅନ୍ତଙ୍କ ସାଙ୍ଗରେ 36 ଜଣ ଲୋକଙ୍କୁ ଆରେଷ୍ଟ ହେଲା, ତାପରେ ଖୋଜି ଖୋଜିକି ଯେତେ ତାଙ୍କର ସାଙ୍ଗସାଥି ଥିଲେ, ତାଙ୍କର ଦୂର ସମ୍ପର୍କୀୟ ଜଣେ ସମ୍ପର୍କୀୟ ଗୋଟେ ବଗିଚା ଥିଲା, ମାଣିକ ତାଲା ବଗିଚା କହନ୍ତି, ସେ ବଗିଚାକୁ ରେଡ୍ କରାଗଲା। ସେଠି ଶ୍ରୀଅନ୍ତଙ୍କ ସାନ ଭାଇ ବାରିନ୍ଦ୍ର ସେଠି ଗୋଟେ ଗୁପ୍ତ ବୈଠକ କରୁଥିଲେ, ସେ ସ୍ୱାଧୀନ ସଂଗ୍ରାମ ଥିଲେ, ସମସ୍ତଙ୍କୁ ଆରେଷ୍ଟ କରାଗଲା। ଏବଂ ସେଇ 36 ଜଣଙ୍କର ସମସ୍ତଙ୍କର ନାଁ ଲେଖା ହେଇଛି ଭାଇ ଭଉଣୀମାନେ, ଯେଉଁ କୋର୍ଟ ରୁମ୍ରେ ଶ୍ରୀଅନ୍ତଙ୍କର
କେସ୍ ଚାଲିଥିଲା ସେ କୋର୍ଟରୁମ୍ରେ ବର୍ତ୍ତମାନ ଆଉ କୋର୍ଟରୁମ୍ ନାହିଁ, ରିଜର୍ଭ ସମସ୍ତଙ୍କ ମୂର୍ତ୍ତି ଲାଗିଛି, ସେମିତି କାଠଗଡ଼ା ଅଛି, ସେମିତି ସିନ୍ଦ ଯେଉଁଠି ଛିଡ଼ା ହେଇଥିଲେ ସେ ଜାଗା ଅଛି, କେବେ କେବେ ସେ ଭିତରେ ଜଜ୍ମାନେ ମିଟିଂ ଫିଟିଂ କରନ୍ତି କିନ୍ତୁ ଆଉ ସେଇଠି ଶୁଣାଣି ହୁଏନି। ବର୍ତ୍ତମାନ ବି ଯଦି ଆପଣ କେବେ ଯିବେ ସେ କୋର୍ଟରୁମ୍ଟା ସେମିତି ଅଛି, ଦେଖିକି ଆସିପାରିବେ। ଏବଂ ଯେଉଁମାନଙ୍କୁ ଆରେଷ୍ଟ କରାହେଇଥିଲା ଜବାବ ସାରା ସମସ୍ତଙ୍କ ମୂର୍ତ୍ତି ଅଛି, ଯେମିତି ଏମିତି ଗ୍ୟାଲେରୀ ଭଳିଆ ବସନ୍ତିନି, ଏମିତି ଗ୍ୟାଲେରୀ ଭଳିଆ କରିଦେଇଛନ୍ତି, ସମସ୍ତଙ୍କ ଟେଷ୍ଟକୁ ରଖିଛନ୍ତି, ସମସ୍ତଙ୍କ ନାଁ ଲେଖାହେଇଛି କିଏ କିଏ ତାଙ୍କ ସାଙ୍ଗରେ ଥିଲେ। ତାଙ୍କ ଭିତରୁ ଜଣେ ଥିଲା, ସେ ହଠାତ୍ ରାଜ୍ୟ ସାକ୍ଷୀ ହେଇଗଲା, କହିଲା ଯେ ହଁ ମୁଁ ସାକ୍ଷୀ ଦେବି ଯେ ଶ୍ରୀ ଅରବିନ୍ଦ ଇଂରେଜମାନଙ୍କୁ ମାରିବା ପାଇଁ ବୋମା ତିଆରି କରିଥିଲେ। ହେଇଗଲା, ଯେତେ ତାଙ୍କ ଭିତରେ ଜଣେ ରାଜ୍ୟ ସାକ୍ଷୀ ହେବାକୁ ରାଜି ହେଇଗଲା, ସାଙ୍ଗେ ସାଙ୍ଗେ ଇଂରେଜ ତରଫରୁ ତାକୁ ପ୍ରୋଟେକ୍ସନ୍ ଦେଇ କ'ଣ କଲେ, ତାଙ୍କର ଯେଉଁ ଗ୍ରୁପ୍ ଭିତରେ ରଖିଥିଲେ ସେ ଗ୍ରୁପ୍ରୁ ନେଇକି ତାକୁ ହସ୍ପିଟାଲ ଆଡ଼ମିଟ୍ କରିଦେଲେ, ସେଫ୍ଟି ପାଇଁ, ସେଫ୍ଟି ପାଇଁ ହସ୍ପିଟାଲ ଆଡ଼ମିଟ୍ କରିଦେଲେ। ସେ ସେଇଠି ଟ୍ରିଟମେଣ୍ଟ ହେଉନି ରହିଛି, କାରଣ ଆର ଡେଟ୍କୁ ସେ ସାକ୍ଷୀ ଦେବ ଯେ ଏମାନେ ବୋମା ତିଆରି କରିକି ମାରିଥିଲେ ବୋଲିକି। ତାଙ୍କ ଭିତରେ ଯେଉଁ 26 ଜଣ ଥିଲେ, ହଠାତ୍ ଜଣେ କ'ଣ କରିଛି, ତା'ଦିନ ସକାଳୁ ଉଠିଲା ବେଳୁ ଛାଟିପିଟି ହେଲା ଯେ ପୁରା ଚିଲେଇଲା ସେ ରୁମ୍ରେ, ଯେ ଯେମିତି ସିନେମାରେ ହୁଏ ଆଉ କିଛି ନୁହଁ, ଏକଦମ ରିଅଲ ଡେଇଁଲା, ଖାଲି ପେଟ କାଟୁଛି ବୋଲିକି ଡେଇଁଲା ଯେମିତି। ତାକୁ ସମସ୍ତେ ଡରିଲେ, ତାକୁ ଉଠିକି ନେଲେ, ତାକୁ ନେଇକି ପହଞ୍ଚିଲେ ପୁଣି କେଉଁଠି ମେଡ଼ିକାଲ, ସାକ୍ଷୀ ଯେଉଁ ବେଡ଼୍ରେ, ସାଇଡ୍ ବେଡ଼୍ରେ ବର୍ତ୍ତମାନ ଭଦ୍ର ବ୍ୟକ୍ତି। ଦିନ 12 ବେଳକୁ ଜଣେ ଲୋକ ଆସିଲେ ୟାକୁ ଭେଟିବା ପାଇଁ, ଟିଫିନ୍ ଡବା ଆସିଲା, ଟିଫିନ୍ ଡବା ସହିତ ବନ୍ଧୁକ ଆସିଲା, 3 ବେଳକୁ ଗୁଳି ମାରିଦେଲା। ସରିଲା, ଯେଉଁ ଓକିଲ ଖବର ପାଇଲା ଯେ ଶ୍ରୀଅନ୍ଦଙ୍କ ସାକ୍ଷୀ ଦେବା ପାଇଁ ଯେଉଁ ଭଦ୍ର ବ୍ୟକ୍ତି ସାକ୍ଷୀ ପାଇଁ ହେଇଥିଲା, ସାକ୍ଷୀ ତାକୁ ମାରିଦେଲେ, ଏ ବିଚାର ଡରିକି ପଳେଇଲା ମନାଲି। ମନାଲି ଯାଇଛି, ଥଣ୍ଡା ଜାଗା, କବାଟ ଫବାଟ ବନ୍ଦ କରିଅଛି, ପୋଲିସ ଜଗିଛନ୍ତି, 3 ହେଇଗଲାଣି କବାଟ ଖୋଲୁନି, ଭିତରେ ଅଛି। ଗୋଟେ ଦିନ କହିଲା 3 ହେଲାଣି କବାଟ ବନ୍ଦ ଅଛି, କେହି କିଛି କରୁନାହାନ୍ତି। ଗୋଟେ ଦିନ ସକାଳୁ ସୂର୍ଯ୍ୟୋଦୟ ବେଳକୁ କବାଟ ଖୋଲିଦେଲା, ଦୋଷ। ତାପରେ ଇଂରେଜ ଲେଖିଲା, ମୌନା ମହା ସନ୍ନ୍ୟାସୀ ଜେଲ୍ ଭିତରେ ବସିକି ଯାହା ଭାବିଦେଉଛି ତା'ର ସନ୍ତାନମାନେ ବାହାରେ ସେୟା କରିଦେଉଛନ୍ତି। ଯେଉଁ ଜଜ୍ଟା ସେମାନଙ୍କର ଏଗେନ୍ଷ୍ଟ ଲଢ଼ୁଥିଲା, ହଠାତ୍ ସେ କୋର୍ଟରୁମ୍ ଉପରୁ ଓହ୍ଲଉଛି, ଗୋଟେ କ୍ୟାମ୍ପା ଭିକାରୀ, ତା'ର ହାତ ନାହିଁ, ଏମିତି କରି ଅଛି, ଏ ବୁଢ଼ା ଆଙ୍ଗୁଠି ନାହିଁ। ସେ କହିଲା, ମୋ ହାତରେ ବନ୍ଧୁକ ବାନ୍ଧି ଦିଅ, ମାରିଦେବି ଜଜ୍କୁ, କାରଣ ସେ ଏଗେନ୍ଷ୍ଟ ଲଢ଼ୁଛି। ତାକୁ ସେ ଭିକାରୀକୁ ବନ୍ଧୁକ ବାନ୍ଧିଦେଲେ, ପିସ୍ତଲ କମ୍ବଳ ଖଣ୍ଡ ଘୋଡ଼େଇକି ଯାଇଛି, ଜଜ୍ ଉପରେ ଓହ୍ଲଉଛି, ମାରିଦେଲା। ବୁଝିହେଉଛି ଶ୍ରୀଅନ୍ଦ କିଏ? ଶ୍ରୀଅନ୍ଦ ପାଇଁ ଜୀବନ ଦେବା ପାଇଁ ଲୋକ ଥିଲେ, ଭାଇ ଭଉଣୀରେ ସିନେମା ନୁହଁ, ସିନେମା ନୁହଁ। ସେଇ ଭିତରେ ଶ୍ରୀଅନ୍ଦ ଯେତେବେଳେ ଏସବୁ ଘଟଣା ଘଟିଲା, ଶ୍ରୀ ଅରବିନ୍ଦଙ୍କୁ ସିକ୍ରେଟ ସେଲ୍କୁ ନେଲେ, କମନ୍ ଜାଗା ରଖିଲେ, ବହୁତ ଡେଞ୍ଜର ଆଉ ବ୍ୟକ୍ତି। ଶ୍ରୀଅନ୍ଦ କିଛି କହୁନାହାନ୍ତି ଭାଇ ଭଉଣୀମାନେ, ଏଇ ଯେଉଁ ଘଟଣା ଘଟୁଛି ୟା ପଛରେ ଶ୍ରୀଅନ୍ଦଙ୍କର ବୁନ୍ଦାଏ ବି କୌଣସି ଜାଣନ୍ତି ବି ନାହିଁ କ'ଣ ଘଟୁଛି, କାରଣ ସେ ବିଚରା ଜେଲ୍ ଭିତରେ ଗଲା ଦିନଠୁ ଭିତରେ ଭାବୁଛନ୍ତି, ମୁଁ ତ ଦେଶ ପାଇଁ, ଜାତି ପାଇଁ, ମଣିଷ ପାଇଁ ମୁଁ ତପସ୍ୟା କରୁଛି, ଭାରତର ସ୍ୱାଧୀନ କରୁଛି। ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ପାଇଁ ତ ଶ୍ରୀଅନ୍ଦ ସ୍ୱାଧୀନତା ଲଢ଼େଇ କରିନଥିଲେ। ଶ୍ରୀଅନ୍ଦ କହୁଥିଲେ, ଯେଉଁ ନୂଆ ଜାତି ଆସିବ, ନୂଆ ଜାତି ଯେଉଁ ଆସିବ, ସେ ଜାତିର ଦାୟିତ୍ୱ ଭାରତବର୍ଷ ନେବ, ଆଉ ଭାରତବର୍ଷ ଯଦି ପରାଧୀନ ଥିବ, ଏ ନୂଆ ଜାତି କଥା ଚିନ୍ତା କେମିତି କରିବ? ସେ ତ ଖାଇବା ପିଇବା କଥା ଖାଲି ଚିନ୍ତା କରିବ, ବଞ୍ଚିବ କେମିତି ଚିନ୍ତା କରିବ? ସ୍ୱାଧୀନ ଚେତା ମାନସିକତା ଭିତରେ ମଣିଷ ନୂଆ କଥା ଚିନ୍ତା କରେ। ତମେ ସକାଳୁ ଉଠିଲେ ଖାଇବି କ'ଣ, ଶୋଇବି କେଉଁଠି, ବଞ୍ଚିବି କେମିତି କହିବ? ସାଧନା କରିବ ଆଉ, ସାଧନା କ'ଣ କରିବ ଆଉ? ସେତିକି ସେ କହୁଛନ୍ତି ଯେ ଭଗବାନଙ୍କୁ ସବୁବେଳେ କହିଲେ ଶ୍ରୀଅନ୍ଦ, ଯାହାକୁ ସେ ଭଗବାନ ବୋଲି ଭାବୁଥିଲେ, ଯାହାକୁ ବି କହିଲେ, ମୁଁ ତ ଦେଶ ପାଇଁ, ଜାତି ପାଇଁ, ସୃଷ୍ଟି ପାଇଁ ଏ କାମ କରିଥିଲି, ମୋତେ କାହିଁକି ଜେଲ୍ ଭିତରକୁ ଆଣିଲ? ଭାଇ ଭଉଣୀମାନେ, ସେ ବାରମ୍ବାର ସେ କଥା ହଉ ହଉ, ହଠାତ୍ ଗୋଟେ ଦିନ ତାଙ୍କ ସାମ୍ନାରେ ଶ୍ରୀକୃଷ୍ଣ ଛିଡ଼ା ହେଲେ।
শ্রীকৃষ্ণ ছিড়া হলে এবং সে কথক কথন কনভরসেসন বহুত চমৎকার। শ্রীকৃষ্ণ স্বয়ং কহুচন্তি, দেখ মু জীবন সারা মারি মারি হারিগলি, সংসারর সমাধান কিছু হলানি। এবং যে মানে শ্রীকৃষ্ণ জীবনী কু ভালকি অনুসরণ করছে ভাই ভনী মানে, তাঁক জীবনর জন্মরু শেষ পর্যন্ত যুদ্ধ ছড়া কিছু লা কি, জন্ম হলে আঠ দিন হয়েছেন পুতনাক মারা পড়া, মা ক্ষীর ছাড় না, গুরুণ্ডিবা শিখি না, ভালকি পাটি খনাইবিনি, ভালকি বসাই না, কিছু তো কেন, গোটে আঠ দিনর ছুয়া যা আপনার জাগিছেন, আঠ দিনর তাঁকর লাইফ মিশন স্টার্ট। মু তো আ গোটে মজারে কহে, যেদিন জন্ম হলে সেদিনঠু হাফ মর্ডর, কারণ যেদিন জন্ম হয়েকি জেলর বাহারে সবু সেন্ট্রি মূর্ছা, মূর্ছাটা হাফ মর্ডর নুহ, ফাস্ট মর্ডরটা পুতনা। কিন্তু হোল ক্রিয়েসন বি দেখবে তাঁক জীবনরে খেল কম হয়েছে, আমি সিনা সে গাই সহ খেলুলে, গোপী সহ খেলুলে, কাহ সহ খেলুলে কুচু, ভাই ভী মানে খেলঠু তাঁক যুদ্ধ বেশি লা। এবং আমি জাঁচু সেই বকাসুর শকটাসুর ঠু আরম্ভ করে কেতে কেত অসুর মারিকি, কংসক মারিকি, জরাসন্ধ পর্যন্ত মারিকি, সমস্ত মারিকি, মহাভারত যুদ্ধ শেষ পরে অশ্বমেধ যজ্ঞ করাইকি শ্রীকৃষ্ণ বড় আশ্বস্তিরে কম কলে নিজ ঘরকু যাচ্ছেন। এবং সে সময় তাঁর পরিবারটা গোপরে নুহ কি মথুরার নুহ, যেহেতু যুদ্ধ পাই যাবে, পরিবার সুরক্ষা পাই নিজে গোটে নগর তৈরি করেছিল সমুদ্র ভিতরে, বিশ্বকর্মা কু অর্ডর কলে মোর মোর পরিবার সুরক্ষা নলে মু যুদ্ধ কু যাবি কেমতি, সমুদ্র ভিতরে গোটে নগর তৈরি হলা, তাকে দ্বারিকা কুহযায়। সে দ্বারিকারে সবু পরিবার সমস্ত সবংশক রখি দিয়ে যুদ্ধ কু যাইতেলে, যেতলে যুদ্ধর ফেললে সে দ্বারিকা কু যাউচন্তি। দ্বারিকা পাখাপাখি হলা লোক শ্রীকৃষ্ণ দেখিলে যে ধর্ম সংস্থাপনার্থম সম্ভবামি যুগে যে বলে যে কইছিলে, পরিত্রাণ সাধনাম বিনাশায় চ দুষ্কৃতম, যৌ কার্যপাই দুষ্কৃত মানুষ যে মারিবাই ধর্ম রক্ষা পাই যে শ্রীকৃষ্ণ জন্মরু লড়াই করে চালছেন, বর্তমান সবু অসুর তাঁক ঘরে বসিকি মজা মজলিস করছেন। পুত্র পুত্রাদি সমস্তে মদ মদিরারে আচ্ছন্ন, তাঁক বংশর সবু ভাবি আমি তো কৃষ্ণ ঘর লোক কাম করবি না, কোণ আমি কৃষ্ণ লোক, আমি কৃষ্ণর পুয়ো, কৃষ্ণ নাতি, অণনাতি, পণনাতি, শণনাতি, আকি নাতি অছি তলকু, যেতকি বংশর যেতকি থিলে সমস্ত ভাবলে আমার কৃষ্ণ লোক, কিছু করবু নাই, কিছু ন কলে মানুষ হয়তো দুর্বুদ্ধি পশিব, ভাল বুদ্ধি করিব নাই দুর্বুদ্ধি পশিব, ভাল কাম করিব নাই দুষ্কর্ম পশিব, ভাল যদি জীবন বঞ্চিব নাই খারাপ জীবন পশিব, খারাপ জীবন পাই চেষ্টা করিয়া পড়েনি ভাই ভনী মানে, খারাপ বুদ্ধি পাই চিন্তা করিয়া পড়বনি, চেষ্টা করিয়া পড়বনি, আপনার কে মু খারাপ চিন্তা করবেনি, না সেমতি হবনি, আপনার ভালো চিন্তা করার চেষ্টা করি, ভালো চিন্তা নকলে মানে খারাপ পশিব। শ্রীকৃষ্ণ এথর সে সমুদ্র কূলরে মুন্ডে হাত দিয়ে বসলে, কোণ পাই বাহারি জন্মরু, পরিত্রাণ সাধনাম বিনাশায় চ দুষ্কৃতম, সমগ্র পৃথিবীর সবু দুষ্কৃতকে মারি দিয়ে শ্রীকৃষ্ণ বড় আশ্বস্ত আছে কে, যাই টিকি বিশ্রাম নেওয়া, ডিউটি ওভর, বর্তমান রেস্ট টাইম, দেখিলা বেলকু তাঁক বংশর সমস্তে মদ মদির আচ্ছন্ন, কহিলে হেলা নাই, এতে যুদ্ধ, এতে হত্যা, এতে মানুষ, এতে কৌর পাণ্ডব যুদ্ধ সবু হেলা পরে দেখিলে হেলা নাই, তাঁক বংশর সমস্ত পাণি বুড়ে দিয়ে মারিদেলে, দ্বারিকা বুড়ি গলা ভাই ভণ পারিব, তাঁক বংশর সমস্ত পাণি বুড়ে মারিদেলে, দেখিলে তাঁকর সবুঠ প্রিয় পুত্র প্রদ্যুম্ন সে বাহারে অছি, দ্বারিকা নথিলে, দেখিলে প্রদ্যুম্ন নাই, সুদর্শন চক্র পেশিকি মারিদেলে, শেষকু নিজে সুইসাইড করেদেলে, সুইসাইড নু যাইকি বিষাদরে যাইকি জঙ্গল ভিতরে গোটে লতা ভিতরে শুইছন্তি, গছকু দোলি ভলিয়া জরা সবর আসছি, দেখিলা তাঁক পাদটা এত সুন্দর, আম ভলিয়া ফটা গোইটি নুহ, পাদটা একদম সুন্দর, সে পাদটা গোটে হরিণর কানর ভ্রম সৃষ্টি করুছি, হরিণর কান যেমতি হয়ে থাকে
ସେ ପାଦଡ଼ା ସେମିତି ଭ୍ରମ ସୃଷ୍ଟି କରୁଛି। ଜରାସବର ଦେଖିଲା ଯେ ସେ ଗଛ ଫାଙ୍କରେ ଶିଳୁଲତା ଭିତରୁ ଗୋଟେ ହରିଣର କାନ ଦେଖାଯାଉଛି, ମାରିଦେଲା ପାଦରେ ସର ବାଜିଲା, ଶ୍ରୀକୃଷ୍ଣ ମରିଗଲେ। ଏଇଟା ଗୋଟେ ଭୂତ ଦେବା କଥା ନୁହଁ, ପାଦରେ ସର ବାଜିଲେ ମରିବ ମଣିଷ, ଜଙ୍ଘଠୁ କାଟିଦେଲେ ମରିବନି, ଛୋଟେକି ଚାଲିବ, ବିଚିତ୍ର କେତେ ଭଗବାନ କେମିତି ଭୂତେ କାମ କରନ୍ତି ଦେଖନ୍ତୁ। ଛାତିରେ ବାଜିଲା କି ମୁଣ୍ଡରେ ବାଜିଲା, ମସ୍ତିଷ୍କ କଣା ହେଇଗଲା, ମରିଗଲା କହିଲେ ବୁଝି ହେଉଛି। ଏ ସାଧାରଣ ମଣିଷ ଗୋଟେ ଗୋଡ଼ କାଟିଦେଲେ ମରୁନେଇ, ଆଜି ସଚ୍ଚିଦାନନ୍ଦ ପରମବ୍ରହ୍ମ ଭଗବାନ ଯେ ସମଗ୍ର ସୃଷ୍ଟିକୁ ନିର୍ମାଣ କରିଛନ୍ତି, କୋଟି କୋଟି ଅସୁରକୁ ମାରିକି ଆସିକି ବିଶ୍ରାମ ନେଇଛନ୍ତି, ଆଉ ତାଙ୍କ ପାଦରେ ପରେ ସର ବାଜିଲା ଯେ ସେ ମରିଗଲେ, ଅଦ୍ଭୁତ ବ୍ୟବସ୍ଥା ନୁହଁ। ସେଥିପାଇଁ ମୁଁ କହେ ହି ଗୋ ଟୁ ସୁଇସାଇଡ଼। ଇଏ ଗୋଟେ ଲୋକ ଡାକିକି ମରେଇଲେ, ରାମଚନ୍ଦ୍ର ପାଣିରେ ବୁଡ଼ିକି ସୁଇସାଇଡ଼ କଲେ, ତେଣୁ ସୁଇସାଇଡ଼ କରିବା ଖରାପ କଥା ନୁହଁ। ନାଇଁ ଭଗବାନ ଯେଉଁ ଅବତାରରେ ଆସିଛନ୍ତି, ଯେଉଁ କର୍ମ ପାଇଁ ଆସିଲେ ଭାଇ ଭଉଣୀ, କାହିଁକି ଏ କାମ କରିଛନ୍ତି, କାହିଁ ୱିଡ୍ର କଲେ, ସେ କାହିଁକି ୱିଡ୍ର କଲେ, କାରଣ ଯେଉଁ କାମ ପାଇଁ ଆସିଥିଲେ ସେ କାମ ହେଇପାରିଲାନି। ଏଇ କଥାଟା ବଡ଼ ବିକଳରେ ଶ୍ରୀକୃଷ୍ଣ କହନ୍ତି। ବହୁତ ଲୋକ କହିଲେ ନାଇଁ, ଶ୍ରୀ ଅରବିନ୍ଦ ଜେଲ୍ ଭିତରେ ଶ୍ରୀକୃଷ୍ଣଙ୍କ ଦର୍ଶନ କଲେ, ତେଣୁ ସେ ଶ୍ରୀକୃଷ୍ଣଙ୍କ ଭକ୍ତ, ଭକ୍ତ ବିକଳ ହେଇ କହୁଛନ୍ତି। ଦେଖ ବାପା, ମୁଁ ଜୀବନ ସାରା ଯେଉଁ ଯେଉଁ କାମ କଲି କିଛି ହେଲା ନାହିଁ, ତୋତେ ଏଇ କାମ ପାଇଁ ସଂସାରକୁ ପଠାଏ ନାହିଁ, ଯେଉଁ କାମରେ ତୁ ଦୌଡ଼ୁଛୁ, ଭାରତ ସ୍ୱାଧୀନ ଫାଧୀନ ମୋ ଦାୟିତ୍ୱ। ଶ୍ରୀକୃଷ୍ଣ କହିଲେ ଭାରତ ସ୍ୱାଧୀନ ମୋ ଦାୟିତ୍ୱ, ତୋତେ ଏଇ କାମ ପାଇଁ ପଠାଏ ନାହିଁ। ଭାରତ ତ ସ୍ୱାଧୀନ ହେଇଯିବ, କିନ୍ତୁ ସ୍ୱାଧୀନତା ପରେ ଯେଉଁ ଚେତନାର ବିସ୍ଫୋରଣ ଘଟିବ, ଯେଉଁ ଗହ୍ୱରକୁ ମାନବ ଜାତି ପତିତ ହେବାକୁ ଯାଉଛି, ସେ ପତିତ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ତୋତେ ସଂସାରକୁ ପଠାହେଇଛି। ସେ ପତିତ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ତୋତେ ସଂସାରକୁ ପଠାହେଇଛି। ସେଦିନଠୁ ସିନ୍ଦ କହିଲେ, ସେଇଦିନଠୁ ମୋତେ ମୋ କାରାବାସଟି ମୋତେ ଆଶ୍ରମବାସ ଭଳିଆ ଲାଗିଲା। ସର୍ବମ ଖଲିତମ ବ୍ରହ୍ମ, ସବୁ ସର୍ବମତେ ବାସୁଦେବ, ସବୁଆଡ଼େ ବାସୁଦେବ। ବର୍ତ୍ତମାନ ସେ ଦେଖୁଛନ୍ତି ଜେଲ୍ର ସେଣ୍ଟ୍ରି ହେଉଛି ଶ୍ରୀକୃଷ୍ଣ, ସେ ଘରର କମ୍ବଳ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପାଟ ପତାମ୍ବରୀ, କାନ୍ଥ ହେଉଛି ଶ୍ରୀକୃଷ୍ଣଙ୍କର ପିଠି କୂଳ, ଘର ହେଉଛି ଶ୍ରୀକୃଷ୍ଣଙ୍କର ସମଗ୍ର ତାଙ୍କର କୂଳ ଭିତରେ ବସିଛନ୍ତି। କୋର୍ଟକୁ ଗଲେ ଜଜ୍ ବସିଛନ୍ତି ଶ୍ରୀକୃଷ୍ଣ, ସାକ୍ଷୀ ଶ୍ରୀକୃଷ୍ଣ, ଓକିଲ ଶ୍ରୀକୃଷ୍ଣ, ଲୋକ ଶ୍ରୀକୃଷ୍ଣ, ସବୁଆଡ଼େ ଶ୍ରୀକୃଷ୍ଣ ବସିଛନ୍ତି। ଏଥର ଶ୍ରୀ ଅରବିନ୍ଦ ନୀରବ, ଚାରିଆଡ଼େ ଶ୍ରୀକୃଷ୍ଣ ଅଛନ୍ତି, ମୋର କ'ଣ କହିବାର ଅଛି। ନୀରବ ହବା ଆରମ୍ଭ କଲେ, ଆଉ କିଛି କହିଲେ ନାହିଁ ଏବଂ ଭାଇ ଭଉଣୀମାନେ। ତାପରେ ଘଟଣା ବଦଳିବା ଆରମ୍ଭ କଲା, ଯେଉଁ ବିଚ୍ କ୍ରାଫ୍ଟଟା ସେମାନଙ୍କୁ ହଇରାଣ କରିଥିଲା, ହଠାତ୍ ଜଜ୍ ଟ୍ରାନ୍ସଫର୍ ହେଇଗଲେ, ନୂଆ ଜଜ୍ ଆସିଲେ। ନୂଆ ଜଜ୍ କିଏ? ନୂଆ ଜଜ୍ ହେଉଛନ୍ତି ତାଙ୍କର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ସହପାଠୀ, କ୍ଲାସମେଟ୍, ଶ୍ରୀ ଅରବିନ୍ଦଙ୍କ ଟିକେ ଅଧିକ ଜାଣୁଥିଲେ, ସେ ଯିଏ ଜଜ୍ ଥିଲେ ସେଠି କମ୍ ଜାଣୁଥିଲେ, ସାଙ୍ଗ ଜଣେ। ସେ ତାଙ୍କର ଲିଷ୍ଟରେ ପଠିଲେ, ତାଙ୍କୁ କାହିଁ ପଠା ହେଇଛି, ଗୋ ଆଣ୍ଡ ଯାଅ, ଶ୍ରୀ ଅରବିନ୍ଦଙ୍କର କେସ୍ ଫାଇନାଲ୍ କରି ଆସିବ ଏବଂ ଗୋଟେ ମାତ୍ର ଦଣ୍ଡ କାଲାପାଣି ପଠେଇକି ଆସିବ, ନହେଲେ ଫାଶି ଦେଇକି ଆସିବ। ସ୍ପେଶାଲ ମିଶନରେ ତାଙ୍କୁ ପଠା ହେଲା, କେଉଁଠିକି? ଆଉ ଭଗବାନଙ୍କ ବିଧାନ କାହାକୁ ପଠା ହେଲା? ଇଂରେଜ ପଠାଇଲେ ଏ ବ୍ୟକ୍ତିକୁ, ସବୁଠୁ ଇଣ୍ଟେଲେକ୍ଚୁଆଲ ଜଜ୍ ବୋଲିକି, ବଢ଼ିଆ ବଢ଼ିଆ ପଢ଼ୁଥିଲେ, ସବୁଠୁ ବଢ଼ିଆ ଜଜ୍ଟେ, ଯା ତୁ ନିୟମକାନୁନ କରିକି ତାକୁ ଫସେଇବୁ, ଆଉ ତୁ ତାକୁ ଫାଶି ଦେବୁ, ନହେଲେ କାଲାପାଣି ପଠେଇବୁ। ଭଗବାନଙ୍କ ତ ଆଉ ଗୋଟେ କଳ ମୋଡ଼ା ଅଛି, ଯେଉଁ ଭଦ୍ର ବ୍ୟକ୍ତିକୁ ସବୁଠୁ ବଢ଼ିଆ ଇଣ୍ଟେଲେକ୍ଚୁଆଲ ଜଜ୍ ବୋଲିକି ପଠେଇଲା ଇଂରେଜ, ସେଇ ଭଦ୍ର ବ୍ୟକ୍ତି ହେଉଛନ୍ତି ଶ୍ରୀଅରବିନ୍ଦଙ୍କ କ୍ଲାସମେଟ୍, ଯେଉଁଦିନ ଜଏନ୍ କଲେ ଫାଇଲ ଧରିଲେ ପଢ଼ିଲେ, କେଉଁ ବ୍ୟକ୍ତି ପାଇଁ ମୋତେ ପଠାହେଇଛି, ନାଇଁ ଅରବିନ୍ଦ ଘୋଷ। ସେ କହିଲେ ଗୋଟେ ଅରବିନ୍ଦ ଘୋଷ ସହିତ ମୁଁ ପଢ଼ୁଥିଲି, ଏଇଟା କେଉଁ ଡେଞ୍ଜରିୟସ୍ ପର୍ସନାଲିଟି ଅରବିନ୍ଦ ଘୋଷ, ଭୟଙ୍କର ସନ୍ତ୍ରାସବାଦୀ। କହିଲେ ମୁଁ ତ ଯାହା ସହିତ ପଢ଼ୁଥିଲି ସେ ତ ଲାଜକୁଲା, କଥା ହୁଏ ନାହିଁ, ମୁହଁ ତଳକୁ କରିଥାଏ, ପାଠ ଛଡ଼ା କିଛି ଜାଣେ ନାହିଁ, ଖାଇବା ଭୁଲିଯିବ, ଦିନରାତି ପଢ଼ୁଥିବ, ଗୋଟେ ସବୁଠୁ ଯିଏ ଡେଞ୍ଜରିୟସ୍ ଜେଣ୍ଟଲମ୍ୟାନ୍, ସେ ଲେଖିଛନ୍ତି ଡେଞ୍ଜରିୟସ୍ ଜେଣ୍ଟଲମ୍ୟାନ୍, ଡେଞ୍ଜରିୟସ୍ ପର୍ସନ୍ କେମିତି ହେଇଗଲେ? ସେ ଲେଖିଛନ୍ତି ସି ହିଜ୍ ଏ ଡେଞ୍ଜରିୟସ୍ ଜେଣ୍ଟଲମ୍ୟାନ୍, ମାନେ ଭୟଙ୍କର ଭଦ୍ର ବ୍ୟକ୍ତି, ଭଦ୍ର ବ୍ୟକ୍ତିର ଚରମ ଭଦ୍ର ବ୍ୟକ୍ତି। ମୁଁ ତ ତାକୁ ଜାଣିଛି, ଆଉ ଗୋଟେ କିଏ? ମୁଁ ତାକୁ ଦେଖିବାକୁ ଚାହେଁ।
ଜେଲକୁ ଗଲେ, ଦେଖିଲା ବେଳକୁ ପ୍ୟାଣ୍ଟ ସାର୍ଟ କୋଟ୍ ଓଭର କୋଟ୍ ପିନ୍ଧିକି ସାଙ୍ଗରେ ପଡ଼ିଥିବା ଭଦ୍ର ବ୍ୟକ୍ତି ଖଣ୍ଡେ ଧୋତି ପିନ୍ଧିଛନ୍ତି, ଅଧାକୁ ଅଣ୍ଟାରେ ପିନ୍ଧା ହେଇଛି, ଅଧାକୁ ଦେହରେ ଘୋଡ଼ା ହେଇଛି, ଗୋଟେ ଧୋତି ଧୋତି ଆଉ ଗାମୁଛା ବି ନୁହଁ, ଗୋଟେ ଧୋତିର ଅଧାକୁ ଅଣ୍ଟାରେ ପିନ୍ଧିଛନ୍ତି, ଅଧାକୁ ଆଉ ଦେହରେ ଘୋଡ଼େଇଛନ୍ତି ଆଉ ବସିଛନ୍ତି ନିରବ। ସେ ପରିଚୟ ଦେଉଛନ୍ତି, ମୋ ନାଁ ମନେ ପଡ଼ୁନି, ମୁଁ ସେ ବ୍ୟକ୍ତି ସାଙ୍ଗରେ ପଢ଼ୁଥିଲୁ। ସାଇଲେନ୍ସ। ହ୍ୱାଟ୍ ହ୍ୟାପେନ୍, କ'ଣ ହେଇଛି ତୁମର? ସାଇଲେନ୍ସ। ନିରବ ନିରବ ନିରବ। ସେ ତ ବର୍ତ୍ତମାନ ଯେଉଁ ସାମ୍ନାରେ ଦେଖୁଛନ୍ତି ତାକୁ ସହପାଠୀ ଦେଖାଯାଉନି, କ'ଣ ଦେଖାଯାଉଛି? ଶ୍ରୀକୃଷ୍ଣ। କେବେ ଯଦି ଆମେ ଯେଉଁ କହୁନୁ ହେ ପ୍ରଭୁ ମୋତେ ଦେଖା ଦିଅ, କହୁନୁ ଦେଖା ଦେଲେ ଏମିତି ହେବ, ପୁଅ ଶ୍ରୀକୃଷ୍ଣ, ଝିଅ ଶ୍ରୀକୃଷ୍ଣ, ସ୍ୱାମୀ ଶ୍ରୀକୃଷ୍ଣ, ତୁମର ବାସନକୁଶ ଶ୍ରୀକୃଷ୍ଣ ହେଲେ ମରିଯିବ, ଭାଗ୍ୟ ଭଲ ସମସ୍ତେ ଅଲଗା ଅଲଗା ଦେଖାଯାଉଛନ୍ତି। ଶ୍ରୀ ଅରବିନ୍ଦ ନିରବ। କୋର୍ଟକୁ ନିଆହେଲା ଶେଷ ଯେଉଁ କୋର୍ଟ, ଏଥର ଯେଉଁ ତାଙ୍କ ସାଙ୍ଗ କ'ଣ କଲେ, ପୁରା ତାଙ୍କର କେସ୍କୁ ଷ୍ଟଡି କଲେ ମୂଳରୁ ଶେଷ, କ'ଣ କ'ଣ ତାଙ୍କ ଉପରେ କେସ୍ ଫାଇଲ୍ କରାହେଇଛି ସବୁ ଷ୍ଟଡି କରେ, ସବୁ କେସ୍ର ସଫ୍ଟ ଏରିଆ ସବୁକୁ ନୋଟ୍ କଲେ, ଯେଉଁ ଯେଉଁଟା ଦୁର୍ବଳ ଏରିଆ ନୋଟ୍ କରିକି ତା'ର ଅପୋଜିଟ୍ର ପଏଣ୍ଟ ଗୁଡ଼ାକ ଲେଖିଲେ। କାହିଁକି ପଠାହେଇଛି, ଭଗବାନ କାହିଁକି ପଠାଇଛନ୍ତି? ତାଙ୍କର କେସ୍ ଷ୍ଟଡି କଲେ, ଦୁର୍ବଳ ପଏଣ୍ଟ ସବୁ ନୋଟ୍ କଲେ, ଅପୋଜିଟ୍ରେ କେଉଁ ପଏଣ୍ଟରେ ତାକୁ କାଉଣ୍ଟର କରିହେବ ଲେଖିଲେ, କାଗଜ ନେଇକି ଚିତ୍ତରଞ୍ଜନ ଦାସଙ୍କର ଘର ବାଡ଼ୁଆରେ ଫୋପାଡ଼ି ଦେଇକି ଆସିଲେ। କିଏ? ଜଜ୍। ସକାଳୁ ଉଠିକି ଚିତ୍ତରଞ୍ଜନ ଦେଖୁଛନ୍ତି ଯେ ଶ୍ରୀ ଅରବିନ୍ଦ କେସ୍ ଷ୍ଟଡି କରିକି ସବୁ ଲେଖା ହେଇଛି, ଆର ଦିନଠୁ ଆରମ୍ଭ ହେଲା କେସ୍, 15 ଦିନରେ ସଫା, ବିନା ଦୋଷରେ ଶ୍ରୀ ଅରବିନ୍ଦଙ୍କୁ ବରି କରାଗଲା। ଏସବୁ ଘଟଣା ପଛରେ ଯଦି ଭଲକି ଆମେ ଦେଖିବା, ସେହି ନାଟକ, ସେ ନାଟ୍ୟକାର, ସେହି ରୂପକାର, ସେ ହିଁ ଜେଲ୍କୁ ଆଣିଛନ୍ତି, ସେ ହିଁ ବାହାର କରୁଛନ୍ତି। ତେଣୁ ଜଣେ କେଉଁ ଭିତରେ ଥରେ ପଚାରିଲେ ମୋତେ, କି ଭଗବାନ ଭଗବାନ ହେଉଛ କି, ହଉ ତୁମ ଭଗବାନଙ୍କୁ ଜେଲ୍ ହେଇଥିଲା କହିଲେ, ହେଁ ଶ୍ରୀ ଅରବିନ୍ଦଙ୍କୁ ଭଗବାନ କହୁଛ, ତୁମ ଭଗବାନ ଜେଲ୍ ହେଇଥିଲା? ମୁଁ କହିଲି ତୁମ ଭଗବାନ ଜେଲ୍ରେ ଜନ୍ମ ହେଲେ ଯେ ହେଲା, ଆମ ଭଗବାନ ଜେଲ୍ ଟିକେ ବୁଲି ଗଲେ ଯେ ଅସୁବିଧା ହେଉଛି, ତୁମ ଭଗବାନ ତ ଜେଲ୍ରେ ଜନ୍ମ ହେଲେ ସେଟା ଚଳିବ, ଆମ ଭଗବାନ ଟିକେ ବୁଲି ଯାଇଥିଲେ ମାସେ ଖଣ୍ଡେ ଦୁଇ ମାସ ଖଣ୍ଡେ, ତୁମକୁ ଅସୁବିଧା କ'ଣ ହେଉଛି? ଜେଲ୍କୁ ଦୁଇ ଜଣ ଯାଆନ୍ତି ଭାଇ ଭଉଣୀମାନେ, ଜଣେ ଛୁଆ ସ୍କୁଲରେ ପଢ଼ୁଥାଏ, ତାକୁ ସେ ପଚାରିଲା, ଏ ଯାଇଛନ୍ତି ଗାର୍ଡିଆନ୍ ମିଟିଂରେ ଟିଚର୍ମାନେ ପଚାରିଲେ, ବାବୁ ତୋ ବାପା କୁଆଡ଼େ ଯାଇଛନ୍ତି? ନା ମୋ ବାପା ଜେଲ୍ ଯାଇଛନ୍ତି। କାରଣ ତୋ ବାପା ଜେଲର, ଅସୁବିଧା କ'ଣ ଅଛି? ଜେଲ୍କୁ ଯିବେନି, ଜେଲ୍କୁ ଯାଇଥିଲେ ସବୁ କହିଦି ନା କ'ଣ, ଜେଲର ଯିବ, ହୋମଗାର୍ଡ ଯିବ, ସେଣ୍ଟ୍ରି ଯିବ, ରୋଷିଆ ଯିବ, ସେଲୁନବାଲା ବି ଯିବ, ଯିବ ତ। ଆମେ ଭାବୁଛୁ ଜେଲ୍ ଗଲା ମାନେ ସବୁ କଥା ଦୁଷ୍ଟ ମାନେ ଯାଆନ୍ତି, ଜେଲରୁ ଯିବ ନା ଜେଲର ବାହାରେ ଯିବ, ସେମିତି ଭଗବାନ ସବୁଆଡ଼େ ଯାଇପାରିବ, ଅସୁବିଧା କ'ଣ ଅଛି? ସେଥିରେ ବାଇଜତ ବରି ହେଲେ ଖବର ଚାରିଆଡ଼େ, କୁଆଡ଼ୁ କେମିତି କ'ଣ, ସେ ସମୟରେ ଏମିତି ହ୍ୱାଟ୍ସଅପ୍ ହ୍ୱାଟ୍ସଅପ୍ ନଥିଲା ତ, ସବୁ କଥା ସବୁବେଳେ ଶ୍ରୀଅନ୍ଦଙ୍କର କ'ଣ ହେଇଯାଉଥିଲା, ଆଜିକାଲି କ'ଣ ହେଉଛି କି ଭାଇରାଲ, ଏଇଟା ଏଇଟା ବୁଝିବାରି କଷ୍ଟ, ଆମେ ଭାଇରାଲ ଗଲେ ଜ୍ୱର ଭାବୁଥିଲୁ, ଆଜିକାଲି ଭାଇରାଲ ହେଲେ ମେସେଜ୍ ବି ହେଉଛି, ଭାଇରାଲ ହେଇଗଲା, ଶହ ଶହ ଯୁବକ ଆସିକି ଛିଡ଼ା ହେଇଗଲେ କେଉଁଠି, ଜେଲ୍ ସାମ୍ନାରେ, ପ୍ରୋସେସନ୍ ଆରମ୍ଭ ହେଲା, ଘୋଡ଼ା ଗାଡ଼ି ଅଣା ହେଇଛି, ସେମାନଙ୍କୁ ବସା ହେଲା, ଲୋକ ଚାଲିଛନ୍ତି ଶହ ଶହ, ମଝିରେ ଦଳେ ଦୁର୍ବୁଦ୍ଧିଆ ଦଳେ ନଥାନ୍ତି କି, ପିଲା ଦଳେ କ'ଣ କଲେ, ଘୋଡ଼ା ଖୋଲିଦେଲେ, ଘୋଡ଼ା ଖୋଲିଦେଲେ, ନିଜେ ଟାଣିଲେ, ପିଲାମାନେ ଟାଣୁଛନ୍ତି, ସେନ ବସିଛନ୍ତି, ଚାଲିଲେ। କେବେ ଯଦି ପଢ଼ିବ ସେମାନଙ୍କ ଜୀବନୀ ଭାଇ ଭଉଣୀମାନେ, ଏ ଯେଉଁ ଯଦି ବାଇଚାନ୍ସ କାର୍ତ୍ତିକ ଗୋଟେ ଲୋମ ଥିବ, ଏଇଟା ଛିଡ଼ା ହେବ, ମଷ୍ଟ ଭେରି ଥ୍ରିଲିଂ। ସେମାନଙ୍କ ଜୀବନୀକୁ ଆମେ ବୁଝୁଛୁ ଯେ ହଁ କ'ଣ ହେଲା, ନାଇଁ କଲିକତାରେ ଜନ୍ମ ହେଲେ, ଆଉ ଇଂଲଣ୍ଡରେ ପଢ଼ିଲେ, ବରଦାରେ ଚାକିରି କରିଥିଲେ, ତାପରେ ଲେକ୍ଚର କଲେ କଲିକତାରେ, ଆଉ ପଳେଇଲେ ପଣ୍ଡିଚେରୀ, ଆଉ ତାପରେ କ'ଣ କଲେ ଘର ଭିତରେ ଯେ କିଏ ଜାଣିଛି, ଆଉ ବାହାରିଲେନି। ଇଏ ସେନ ଜୀବନୀ ନୁହଁ। ଶ୍ରୀ ଅରବିନ୍ଦ ଯେଲେ ମୁକ୍ତ ହେଲେ,
ତାପରେ ପୁଣି ଲାଗିଲେ ରାଜନୀତିରେ, ମିଟିଂ ଫିଟିଂ କଲେ। ପ୍ରଥମ ମିଟିଂ ଯେତେବେଳେ ହେଲା, ଗଲେ ନଦୀ ପାର ହେଇକି, ଆର ପଟେ ନଦୀ ପାର ହେଇକି ତାଙ୍କ ଗାଁ ଆଡ଼କୁ, ସମସ୍ତେ ଭାବୁଥିଲେ ଅଳ୍ପ ଲୋକ ହେବେ। ଗୋଟେ ପାଠାଗାର ଭିତରେ ମିଟିଂ ଆରେଞ୍ଜ କରାହେଇଛି, ବଡ଼ ପାଠାଗାର, ସେ ସମୟରେ ସେପଟେ ପାଠାଗାର ଥିଲା। ଦେଖିଲେ ଯେତେ ଲୋକ ହେଲେ 10,000 ଅଧିକ ଲୋକ ଥିଲେ ଖାଲି, ପାଠାଗାର ଜାଗା ହେବ। ସେ ଭିତର ଷ୍ଟେଜ୍ ଫେଜ୍ ସେମିତି ପଡ଼ିଛି, ସିରିଅଲ ଯାଇକି ସେ ପାଠାଗାର ସାମ୍ନାରେ ଗଙ୍ଗା ନଦୀ, ଛିଡ଼ା ହେଲେ ଗୋଟେ ଗଛ ମୂଳେ, ତାଙ୍କ ପାଇଁ ଗୋଟେ କ'ଣ ଡ୍ରମ୍ ଭଳିଆ ଗୋଟେ କ'ଣ ଦିଆଗଲା ଏମିତି, ତାପରେ ଛିଡ଼ା ହେଲେ, ନାଇଁ ସରି, ସେ ଘୋଡ଼ା ଗାଡ଼ିରେ ହିଁ ଛିଡ଼ା ହେଲେ, ଯେ ଘୋଡ଼ା ଗାଡ଼ି ଟଣା ହେଲା, ଘୋଡ଼ା ଗାଡ଼ି ଛିଡ଼ା ହେଲେ ଏବଂ କହିବା ଆରମ୍ଭ କଲେ। କ'ଣ କହିଲେ, ଜେଲ୍ ଭିତରର ଅନୁଭୂତି। ମୁଁ ଯେଉଁ ଯେଉଁ କଥା କହୁନି ସବୁ ସେ କହିଛନ୍ତି। ଗୋଟେ ମଜା କଥା ଲେଖିଛନ୍ତି, ଇଂରେଜମାନଙ୍କର ଯେଉଁ ଥାଳି ଖଣ୍ଡେ ଦେଇଥିଲେ, ସେ ମିଶର ଦେଶର ଘୂର୍ଣ୍ଣମାନ ସେ ବସ୍ତୁ ପରି, ଥରେ ଭାତ ଆଣିଲେ ଥରେ ଏମିତି ଘୁରି ପଡ଼ୁଥିବ, ଲେଖିଛନ୍ତି ମଜାରେ। ସେ ଥାଳିଟା ତଳା ଟିକେ ଚାପା ହେଇଯାଇଛି, ସେ ସାଇଜ୍ ରହୁନି ବାରଣ୍ଡାରେ, ଥରେ ଭାତ ଚକଟି ଦେଲେ ଥରେ ଘୁରି ଯାଉଛନ୍ତି। କହିଛନ୍ତି ଆରବ ଦେଶର ଘୂର୍ଣ୍ଣମାନ ବସ୍ତୁ ବୋଲି, ଆରବ ଦେଶର କ'ଣ ଘୂର୍ଣ୍ଣମାନ ବସ୍ତୁ ମୁଁ ଜାଣିନି, ସେ ଲେଖିଛନ୍ତି ଆରବ ଦେଶର ଘୂର୍ଣ୍ଣମାନ ବସ୍ତୁ ବୋଲି। ଏଟା ଚମତ୍କାର ବ୍ୟବସ୍ଥା କରିଛନ୍ତି ଇଂରେଜମାନେ, ଲେଖୁଛନ୍ତି ମାନେ ତମେ ଜେଲ୍ ଭିତରେ ଥାଇକି ଆରବ ଦେଶର ସବୁ ଅନୁଭବ କରିପାରିବ। ଗୋଟେ ନେଗେଟିଭ କଥାକୁ ପଜିଟିଭଲି ଡିଲ୍ କରିବାଟା ପ୍ରଭୁବାକୁ ଶିଖିବା ହେବନି। ସବୁକୁ ଏନ୍ଜୟ କରିଛନ୍ତି ଏବଂ ସେଇଠି ତାଙ୍କର ଅନୁଭୂତି କହିଲେ, ସେଇଠି ଅନୁଭୂତି କହିଲେ, ଜେଲ୍ର ଅନୁଭୂତି। ତାପରେ ସେଟା ବିଖ୍ୟାତ ଉତ୍ତରପଡ଼ା ଅଭିଭାଷଣ ହେଇଗଲା। ଉତ୍ତରପଡ଼ାର ସବୁଠୁ ପୁରୁଣା ପାଠାଗାର ପାଖରେ ଆଜି ବି ସେ ପାଠାଗାର ଦଣ୍ଡମାନିକ ଅଛି, ବିରାଟ ପାଠାଗାର, ବହୁତ ବହି ଅଛି। ଶ୍ରୀଅନ୍ଦ ସେଇଠି ସାଇନ୍ କରିଛନ୍ତି, ଭିଜିଟର୍ସ ବୁକ୍ରେ ସେଇଠି ସାଇନ୍ କରିଛନ୍ତି। ସାମ୍ନାରେ ସେଇ ପଡ଼ିଆ ଅଛି, ପଡ଼ିଆକୁ ଡିଷ୍ଟର୍ବ କରାହେନି, ଗଛ ସେମିତି ଅଛି। ଏବଂ ଆପଣ କଳ୍ପନା କରିପାରୁଛନ୍ତି ବିନା ମାଇକ୍ରେ ଶ୍ରୀ ଅରବିନ୍ଦଙ୍କୁ 10,000 ଲୋକ ଶୁଣିଲେ, ତୁମକୁ ତ ମାଇକ୍ ନହେଲେ ଶେଷ ଲୋକ ମୋବାଇଲ୍ ଚିପି ଦେଉଛୁ, ଶ୍ରୀଅନ୍ଦଙ୍କୁ 10,000 ଲୋକ। ଏବଂ ଆପଣ ସେଦିନ ମୁଁ କହୁଥିଲି ଶ୍ରୀଅନ୍ଦଙ୍କର ଭଏସ୍ ବହୁତ ସ୍ଲୋ, ବହୁତ ସ୍ଲୋ, ବଡ଼ ପାଟିରେ କହନ୍ତିନି, ଏତେ ଧୀରେ କହିବେ ଯେ ତୁମକୁ କାନେଇବାକୁ ପଡ଼ିବ। କ'ଣ କହୁଛନ୍ତି, କାନେଇବ, ଯେତେ ଏକାଗ୍ର ହେବ ସେତିକି ଶୁଭିବ, ନହେଲେ ଏମିତି ନର୍ମାଲ୍ ଶୁଭେ ନାହିଁ। 10,000 ଲୋକ ଶୁଣିଲେ, ଆଶ୍ଚର୍ଯ୍ୟ କଥା। ତାପରେ ତାଙ୍କ ଜୀବନର ରୂପ ବଦଳିଲା, ପୁଣି ଫେରିଲେ କଲିକତାକୁ। କଲିକତାର ଗୋଟେ ଯେ ଯେଉଁମାନେ ଥିଲେ 36 ଜଣ ସମସ୍ତଙ୍କ ଘରଦ୍ୱାର ଅଛି, ପଳେଇଲେ ନିଜ ନିଜ ଘରକୁ, ସେନ୍ଦୁ କୁଆଡ଼େ ଯିଏ ବିଚରା ଜଣ ଘରେ ଅତିଥି ହୋଇକି ରହିଲେ, ଉପରମଳା ରହିଲେ। ଏବଂ କୁହାଯାଏ ସେଇଟା ପାଠ ମନ୍ଦିର ବୋଲି ଗୋଟେ ଆମର ସେଣ୍ଟର ଅଛି କଲିକତାରେ, ଯେଉଁମାନେ ଯିବେ ଦେଖିବେ ପାଠ ମନ୍ଦିର ଏଇଠି ଅଛି। ମାନେ ଏ ଯେଉଁ ନୂଆ ବିଲ୍ଡିଂ ଯେତିକି, ଏତିକି ଗୋଟେ ଟର୍ନ ଦେଇଗଲେ ଗୋଟେ ଉପର ମହଲାରେ ସେନ୍ଦୁ ରହୁଥିଲେ। ଆଉ ନେକ୍ସଟ ଦିନ ସକାଳୁ ଯେଉଁମାନେ ତାଙ୍କୁ ଟଣା ଟଣିକି ନେଇଥିଲେ ଶହ ଶହ ଲୋକ, ଏ ଭାଇ ନେକ୍ସଟ ଦିନ ସକାଳୁ ପୁଣି ରାସ୍ତା ଭର୍ତ୍ତି ସେନ୍ଦୁକୁ ଦେଖିବା ପାଇଁ। ଶ୍ରୀ ଅରବିନ୍ଦ ଆଉ ତଳକୁ ଆସିଲେନି, ଶ୍ରୀ ଅରବିନ୍ଦ ବାଲକୋନିରେ ବାହାରିଲେ, ବୋଧେ ଫାଷ୍ଟ ବାଲକୋନି ଦର୍ଶନ ପ୍ରଭୁ ଶ୍ରୀ ଅରବିନ୍ଦ। ଆମେ ମାଙ୍କର ବାଲକୋନି ଦର୍ଶନ ଶୁଣିଛୁ, ଶ୍ରୀ ଅରବିନ୍ଦ ବାଲକୋନି ଦର୍ଶନ ଦେଇଥିଲେ। ସେ ଘର ଆଜି ସେମିତି ଅଛି, କିନ୍ତୁ ସେ ଘରଟା ଆମର ମାଙ୍କ ଲୋକଙ୍କର ନାହିଁ କି ବର୍ତ୍ତମାନ ପର୍ଯ୍ୟନ୍ତ ସୋସାଇଟି ପାଇନାହିଁ, ଜଣେ ପର୍ସନାଲ ଲୋକ। ତଳେ ବୁକ୍ ଷ୍ଟୋର ଅଛି, ଏବେ ଯଦି ଯିବେ ତଳେ ବୁକ୍ ଷ୍ଟୋର ଅଛି, ଉପରେ ଘର ରହୁଛନ୍ତି। କିନ୍ତୁ ଗୋଟେ ଦିନ ସେମାନେ ସବୁ ବୁକ୍ ଷ୍ଟୋର ଫୁକ୍ ଷ୍ଟୋର ସବୁ କାଢ଼ିଦେବେ, ସବୁ ପୁରା ଘର ରୁମ୍ ଫୁମ୍ ସଫା କରିଦେବେ, ସବୁ କରିଦେବେ। ସେମାନଙ୍କର ଫଟୋ ଲାଗିବ ସେଠି, ସେଦିନ ଗୋଟେ ଦିନ ୱାନ୍ ଡେ ପ୍ରୋଗ୍ରାମ୍ ହୁଏ, ଯେଉଁଦିନ ସେ ବାଲକୋନି ଦର୍ଶନ ଦେଇଥିଲେ ସେଦିନ ସେଠି ପ୍ରୋଗ୍ରାମ୍ ହେବ। କିନ୍ତୁ ସେଣ୍ଟରର ନୁହଁ, ନା ପାଠ ମନ୍ଦିର ନା ଯୋଗ ମନ୍ଦିର, କାହାର ନୁହଁ, ସେ ଜଣେ ବ୍ୟକ୍ତିଗତ ଜଣଙ୍କ ଲୋକଙ୍କ ଘର। ଯେମିତି ପଣ୍ଡିଚେରୀରେ ଆପଣ ଯିବେ ଶଙ୍କର ଚେଟ୍ଟି ଘର, ଯେଉଁଠି ପ୍ରଭୁ ପ୍ରଥମ ରହିଥିଲେ, ସେ ଘର ଆଶ୍ରମର ନୁହଁ, ଏଟା ପର୍ସନାଲ ଘର। ଆପଣ ଟିକେ ରିକ୍ୱେଷ୍ଟ କରିକି ତାଙ୍କୁ, ସେ ଫ୍ୟାମିଲିକୁ ରିକ୍ୱେଷ୍ଟ କରିବେ, ତଳ ମହଲାରେ ସେ ଫ୍ୟାମିଲି ରହୁଛନ୍ତି, ସେ ତଳ ମହଲା ଯାଇକି ଉପର ମହଲା ଗଲେ ଯେଉଁଠି ପ୍ରଭୁ ରହୁଥିଲେ ସେ ଘରକୁ ଦେଖିପାରିବେ। କିନ୍ତୁ ସମସ୍ତଙ୍କୁ ଛାଡ଼ନ୍ତିନି, ଗ୍ୟାଦରିଂ ହେଲେ ଛାଡ଼ିବେନି, କମ୍ 2-4 ଲୋକ ଯିବେ ଛାଡ଼ିଦେବେ, ଉପରେ ଯିବେ, କାରଣ ପର୍ସନାଲ ଘର ନା। ତାଙ୍କର ଏମିତି ବୈଠକ ରୁମ୍ଟା ଦେଇକି ଯିବାକୁ ପଡ଼େ, ଏପଟେ ବେଡ୍ରୁମ୍ ଏପଟେ ଡାଇନିଂ ରୁମ୍ ଅଛି ଘର ଭିତରେ, ତାଙ୍କ ମଝି ବାରଣ୍ଡା ଦେଇକି ଚଢ଼ିବେ ଉପରକୁ, କେମିତି ସମସ୍ତଙ୍କୁ ଛାଡ଼ିବେ ସେମିତି। ଆଜି କ'ଣ କିଏ କିଛି କହୁନାହାନ୍ତି, କେତେ ସମୟ ଓହୋ ରକ୍ଷା ସେଥିରେ ଥାଉ ପୁନଃ।